ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କଟକ ନୂଆବଜାର ପୋତା ପୋଖରୀ ସ୍ଥିତ ଅନନ୍ତ ଗୋପାଳ ଆଶ୍ରମ ପରିସରରେ ଉଦ୍ଘାଟନ ହୋଇଯାଇଛି। ରାଷ୍ଟ୍ରୀୟ ଜଗନ୍ନାଥ ଚେତନାର ପ୍ରଚାରକ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ମଧ୍ୟରେ ଥିବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ଜଗନ୍ନାଥଙ୍କ ଆବିର୍ଭାବ ରୂପ ଲୀଳା ମହିମା ଓ କ୍ଷେତ୍ର ଉପରେ ପ୍ରବଚନ ପ୍ରଦାନ କରି ମହାପ୍ରଭୁଙ୍କ ସଂସ୍କୃତି ଜଗତର ସଂସ୍କୃତି ବୋଲି ଅଭିହିତ କରିଥିଲେ। ମହନ୍ତ ରାମକୃଷ୍ଣ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଚୁଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସ୍ୱାର ନିଯୋଗ ସଭାପତି ବିଶ୍ୱନାଥ ସାମନ୍ତରାୟ ଶ୍ରୀମନ୍ଦିର ଗବେଷକ ଡାକ୍ତର ଭାସ୍କର ମିଶ୍ର ପ୍ରମୁଖ ଭୂ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆମେ କଟକର ପ୍ରତାପକରୀ ପଡ଼ିଆରେ ଦୀର୍ଘ 5 ବର୍ଷ ଧରି କରିଆସୁଛୁ। ଏଇଟା ପଞ୍ଚମ ବାର୍ଷିକ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର। ଏ ପାଞ୍ଚରାତ୍ର କରିବାର ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣ ରାମକୁ ଜାଣୁଛନ୍ତି ରାମାୟଣରେ, କୃଷ୍ଣଙ୍କୁ ଜାଣୁଛନ୍ତି ଭାଗବତ ଗୀତାରେ, ସେମିତି ଆମର ଓଡ଼ିଆର ଠାକୁର ଜଗନ୍ନାଥଙ୍କର ଗୋଟେ ପୁରାଣ ଅଛି, ସ୍କନ୍ଦ ପୁରାଣ। ତା'ର ପ୍ରଚାର ପ୍ରଚାର ହେଉନଥିଲା। ଆଜିର ଯୁବପିଢ଼ିକି ଯଦି ପଚରାଯିବ ସ୍କନ୍ଦ ପୁରାଣ କ'ଣ, ସେମାନେ କହିପାରିବେନି, ଯେହେତୁ ତା'ର ପ୍ରଚାର ପ୍ରସାର ହୋଇପାରିନି। ଗଜପତି ମହାରାଜଙ୍କ ତତ୍ତ୍ୱାବଧାନରେ ପୁରୀ ପ୍ରଶାସନ ତରଫରୁ ମୁକ୍ତି ମଣ୍ଡପର ଅନୁମୋଦନ କର୍ମେ ଇ ଜଗନ୍ନାଥ ପାଞ୍ଚରାତ୍ର ବର୍ତ୍ତମାନ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଏବଂ ବିଦେଶରେ ମଧ୍ୟ ପ୍ରସ୍ତୁତି ସରିଲାଣି। ଆଉ ଆଜିର ଯୁବପିଢ଼ି ଜଗନ୍ନାଥ ସଂସ୍କୃତି ଠାରୁ ଦୂରେଇ ଯାଉଥିବାରୁ ଯୁବ ସନ୍ନ୍ୟାସୀ ଶ୍ରୀ ଜଗନ୍ନାଥ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ଯୁବକମାନଙ୍କୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇ ଯୁବକମାନେ କେମିତି ଜଗନ୍ନାଥ ସଂସ୍କୃତିକୁ ଆପଣେଇବେ, ସେଥିପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଗାଁ ଗଣ୍ଡା ସହର ପୁର ପଲ୍ଲୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆମ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା।